ଆଜି ଆମେ ବନେଇବା ଡାଲମା। ଚାଲନ୍ତୁ ଡାଲମା କେମିତି ବନାଏ। ଫାଷ୍ଟ ତେଲ ନେଇଦେବା, ତାପରେ ପିଆଜ ପକାଇଦେବା। ପିଆଜ ଟିକେ ନାଲି ପଡ଼ି ଆସିଲା ପରେ ଆମେ ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ ପକାଇଦେବା, ଲଙ୍କା ପାଉଡ଼ର ପକାଇଦେବା। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ଭଲସେ କଷି ହେଇଗଲା ପରେ ଅଦା ରସୁଣର ପେଷ୍ଟ ପଡ଼ିଗଲା। ୟା ପରେ କ'ଣ କରିବା, ଟମାଟୋ ସିଝେଇକି ରଖିଥିଲେ ସେ ଟମାଟୋ ତାପରେ ପକାଇଦେବା। ଟମାଟୋକୁ ପକାଇଦେଲେ ତାପରେ ଟମାଟୋକୁ ଭଲସେ ଖସି ନେବା, ତାକୁ ମେଲ୍ଟ ହେବା ପାଇଁ ଦେଇଦେବା। ଏବେ କ'ଣ କରିବା ନା, ସ୍ୱାଦ ଅନୁସାରେ ଲୁଣ ନେଇ ନେବା। ତାପରେ ଲୁଣ ଦେଇ ସାରିଲା ପରେ ସେଥିରେ ହଳଦୀ ଦେଇଦେବା। ହଳଦୀ ଦେଇଦେଲେ ଏବେ ତାକୁ ଟିକେ ଢାଙ୍ଗି ନେବା। ତାପରେ କ'ଣ କରିବା ନା, ଆମେ ଯେଉଁ ସିଝେଇକି ରଖିଥିଲେ ପରିବା ଆଉ ଡାଲି, ସେଥିରେ ଆମେ ଟିକେ ଅଦା ଖଣ୍ଡ ପକାଇକି ସିଝେଇଥିଲେ, ତ ଅଦା ସେଥିରେ ମସଲାରେ ମୁଁ ବର୍ତ୍ତମାନ ଦେଇଦେଇଛି ଧଣିଆ ପତ୍ର ଆଉ କିଛି ପାଳଙ୍ଗ ପତ୍ର। ତାପରେ ଯେଉଁ ସିଝେଇ ରଖିଥିବା ପରିବାକୁ ସେଥିରେ ଆମେ ଢାଳି ନେବା। ଆମର ମସଲା ରେଡ଼ି ହେଇଗଲାଣି। ସେଥିରେ ବର୍ତ୍ତମାନ ସିଝା ପରିବା ଆଉ ଡାଲିକୁ ଢାଳି ନେବା। ଢାଳିଦେଲୁ। ତାପରେ କ'ଣ କରିବୁ ନା, ତାକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତାପରେ ଭଲସେ ଫୁଟିଗଲା ପରେ ଟିକେ କଲରା ତେଲ ଫୁଟିକି ବାହାରିଗଲା ପରେ ଆମେ କ'ଣ କରିବା, ତାକୁ ଓହ୍ଲେଇ ନେବା। ଡାଲମାଟି ଫୁଟି ସାରିଲାଣି, ବର୍ତ୍ତମାନ ଭଲସେ ଫୁଟିଯାଇଛି। ଏଥିରେ କ'ଣ କରିବା ନା, ଟିକେ ଜିରା ପାଉଡ଼ର ଆମେ ପକାଇଦେବା। ପରେ ଜିରା ପାଉଡ଼ର ପକାଇ ଦେଇକି ତାକୁ ଆମେ ଅଫ୍ କରିଦେବୁ ଗ୍ୟାସ୍କୁ। ତାପରେ ଆମର ରେଡ଼ି ହେଇଗଲା ଡାଲମା। ଆମର ଡାଲମା ରେଡ଼ି ହେଇଗଲା।